ଭଲ ସଂସ୍କାର କାହାର ସରଳ ପ୍ରକୃତି ତାଙ୍କର ଦୁର୍ବଳତା ନୁହେଁ, ତାହା ହେଉଛି ତାଙ୍କର ସଂସ୍କାର। ବହୁତ ବଡ଼ ହୁଅ, କିନ୍ତୁ ଯେଉଁମାନେ ତୁମକୁ ବଡ଼ କରିଛନ୍ତି ସେମାନଙ୍କ ସାମ୍ନାରେ ନୁହେଁ। ତୁମର ଡିଗ୍ରୀ କେବଳ ଏକ କାଗଜ ଖଣ୍ଡ। ତୁମର ପ୍ରକୃତ ଶିକ୍ଷା ତୁମର ସଂସ୍କାର ଦ୍ୱାରା ଦେଖାଯାଏ। କାହାକୁ ପରାସ୍ତ କରିବା ହେଉଛି ଅହଙ୍କାର, କିନ୍ତୁ ନିଜକୁ ତାଙ୍କ ଅପେକ୍ଷା ଭଲ କରିବା ହେଉଛି ସଂସ୍କାର। ଭଲ ଆଚରଣ କୌଣସି ମଲରେ ମିଳୁନାହିଁ, ପରିବାରର ସଂସ୍କାରରୁ ମିଳିଥାଏ। ପିଲାମାନଙ୍କୁ ସଂସ୍କାର ନ ଦେଇ ସୁବିଧା ପ୍ରଦାନ କରିବା ପତନର କାରଣ। ତୁମର ସଂସ୍କାର କହେ ଯେ ତୁମର ପ୍ରତିପୋଷଣ କିପରି ହୋଇଛି। ତୁମର ପ୍ରତିପୋଷଣ କହେ ତୁମ ପରିବାର କିପରି। ଜୀବନରେ ଯେ କେହି ଟଙ୍କା ରୋଜଗାର କରିପାରନ୍ତି, କିନ୍ତୁ ସମ୍ମାନ କେବଳ ଭଲ ସଂସ୍କାର ଦ୍ୱାରା ପ୍ରାପ୍ତ ହୁଏ। ପିତାଙ୍କଠାରୁ ସଂଘର୍ଷ ଶିଖ, ମାଆଙ୍କଠାରୁ ସଂସ୍କାର ଶିଖ, ବାକି ସବୁକିଛି ଦୁନିଆରେ ଶିଖିଯିବ। ମହାନତା ହେଉଛି ସେହି ଗୁଣ ଯାହା ପଦବୀ ଦ୍ୱାରା ହାସଲ ହୁଏ ନାହିଁ, ସଂସ୍କାର ଦ୍ୱାରା ହାସଲ ହୁଏ। ସବୁକିଛି ନକଲ କରାଯାଇପାରେ, କିନ୍ତୁ ଚରିତ୍ର, ଆଚରଣ, ସଂସ୍କାର ଏବଂ ଜ୍ଞାନ ନୁହେଁ। ଆପଣ ସଂସ୍କାର ଦ୍ୱାରା ସମଗ୍ର ବିଶ୍ୱକୁ ଜିତିପାରିବେ। ଆପଣ ପିଲାମାନଙ୍କୁ ଯେଉଁ ପ୍ରକାରର ସଂସ୍କାର ଦେବାକୁ ଚାହୁଁଛନ୍ତି, ସେମାନଙ୍କ ସାମ୍ନାରେ ସେହି ଆଚରଣ କରିବାକୁ ପଡ଼ିବ। ତୁମର ଭଲ ସଂସ୍କାରକୁ ପ୍ରମାଣ କର ନାହିଁ, ସମୟ ତାକୁ ଦିନେ ପ୍ରମାଣ କରିବ। ସର୍ବଦା ମନେ ରଖନ୍ତୁ, ଯଦି ଗୋଟିଏ କବାଟ ବନ୍ଦ ହୁଏ, ତେବେ ଭଗବାନ ଆଉ 10ଟି କବାଟ ଖୋଲି ଦିଅନ୍ତି। ଆପଣମାନଙ୍କୁ ଯଦି ମୋର ଏହି ସଂସ୍କାରଗୁଡ଼ିକ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ।